नमस्कार। ମୁଁ କ୍ରିଷ୍ଣାଗିରି ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ନମସ୍କାର କରୁଛି। ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର। ସମସ୍ତେ ଭଲରେ ଥିବେ। ସମସ୍ତେ ଖାଇ ପିଇକିରି ପୁରା ମସ୍ତ ଦେଖାଯାଉଥିବେ, ମସ୍ତ ସମସ୍ତେ ଥିବେ। ଆପଣମାନଙ୍କୁ ଆଜି ଗୋଟେ ଟପିକ୍ ଉପରେ କହିବା ପାଇଁ ମୁଁ ଭାବୁଛି। ଟପିକ୍ କ'ଣ ନା, ଏଇ 2 ଦିନ ତଳେ ମୁଁ ନ୍ୟୁଜ୍ ଗୋଟେ ଦେଖୁଥିଲି ଯେ ଓଡ଼ିଶା ରାଜ୍ୟରୁ ଦାଦନ ଯିବା ପାଇଁ କେରଳରୁ ଗୋଟେ ବସ୍ ଆସିଛି। କେରଳରୁ ଗୋଟେ ବସ୍ ଆସିଛି ଓଡ଼ିଶା ରାଜ୍ୟରୁ ଦାଦନ ଯିବା ପାଇଁ। ଓଡ଼ିଶା ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ। ବଡ଼ ଦୁଃଖର ବିଷୟ ଯେ ଓଡ଼ିଶା ରାଜ୍ୟରେ ଦାଦନ ମିଳୁଛି। ଦାଦନ ଶ୍ରମିକ ଅନ୍ୟ ରାଜ୍ୟମାନେ ଓଡ଼ିଶା ରାଜ୍ୟକୁ ସେମାନଙ୍କର ଉତ୍ପାଦନ ଦେଉଥିବା ସମୟରେ ଆମ ରାଜ୍ୟରୁ ଉତ୍ପାଦନ ହେଉଛନ୍ତି ଶ୍ରମିକ ଦାଦନ, ଆଉ ଆମେ ଦାଦନ ଶ୍ରମିକ ରପ୍ତାନି କରୁଛନ୍ତି। ଆମଦାନୀ କ'ଣ କରୁଛନ୍ତି? ଆଳୁ ଆମେ ଆମଦାନୀ କରୁଛନ୍ତି କୋଲକାତାରୁ, ପିଆଜ ନାସିକରୁ। ଏ ଘଟଣା କାହିଁକି ଘଟୁଛି? ଏ ଘଟଣା ଯଦି କାହିଁକି ଘଟୁଛି, ମନରେ ଗୋଟେ କୋଶ୍ଚିନ୍ ଆସେ ଯେ ଓଡ଼ିଶା ରାଜ୍ୟରେ ଶ୍ରମିକ ମାନେ କାହିଁକି ଏତେ ପରିମାଣରେ ଅଛନ୍ତି? ଆପଣ ଥରେ ଏ କୋଶ୍ଚିନ୍ର ଆନ୍ସର ଖୋଜି ବାହାର କରନ୍ତୁ। ଅନ୍ୟ ରାଜ୍ୟମାନଙ୍କରେ ଡକ୍ଟର, ଇଞ୍ଜିନିୟର ଏଭଳି ବାହାରୁଛନ୍ତି, କିନ୍ତୁ ଓଡ଼ିଶାରେ ଶ୍ରମିକ ଦାଦନ। ଅନ୍ୟ ରାଜ୍ୟରେ ଯାଇକିରି ଦାଦନ ମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ଦାଦନ ମାନଙ୍କୁ ୱେଲକମ୍ କରୁଛନ୍ତି। ଘଟଣା କାହିଁକି ଘଟୁଛି? ଉଦାହରଣ ଦେଲେ ଆପଣ ବୁଝିଯିବେ। ମୁଁ ଆନ୍ସର ଦେବି ନାହିଁ, କେବଳ ଉଦାହରଣଟା ଦେବି। ଉଦାହରଣ ଦେଲେ ଆପଣମାନେ ବୁଝିଯିବେ ଯେ ପ୍ରକୃତରେ ପ୍ରୋବ୍ଲେମଟା କେଉଁଠି ଅଛି। ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ବହୁତ ବଡ଼ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା, ସେ ଦେଶରେ ଯେତେ ଭଲ ସରକାର ହେଉନାହିଁ କାହିଁକି, ଲୋକମାନଙ୍କର 100% କାମ କଲେ ମଧ୍ୟ ସେ 10 ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ। ବୁଝିପାରିଲେ ନା? 10 ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ ଯୁକ୍ତରାଷ୍ଟ୍ର ଆମେରିକାରେ। ଲୋକମାନଙ୍କର ସବୁ କାମ ଯାହା ଯାହା ଦରକାର, ଲୋକମାନଙ୍କର ଡିମାଣ୍ଡ ଫୁଲଫିଲ୍ କଲା ପରେ ମଧ୍ୟ ସେ 10 ବର୍ଷରୁ ଅଧିକ ରହିପାରିବନି। ଆଶା କରୁଛି ମୋର କୋଶ୍ଚିନ୍ର ଆନ୍ସର ଆପଣମାନେ ପାଇପାରୁଥିବେ। ଆପଣ ମଧ୍ୟ ଜାଣିଥିବେ ଯେ ଏଠି କାହାର ଭୁଲ, ସରକାରର ଭୁଲ ନା ସାଧାରଣ ଜନତାର ଭୁଲ? ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ପ୍ରତି 5 ବର୍ଷରେ ସରକାର ଚେଞ୍ଜ ହେଉଛି, କିନ୍ତୁ ଆମ ଓଡ଼ିଶା ରାଜ୍ୟରେ ହେଇପାରୁନାହିଁ। ଏଇଭଳି ଗୋଟେ ଦୁଃଖଦ ନ୍ୟୁଜ୍ ଦେଖିଲା ପରେ ମୋତେ ଲାଗିଲା ଯେ ଏ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କହିବା ନିହାତି ଦରକାର। ଆପଣମାନେ ଭାବନ୍ତୁ କାହିଁକି ଏମିତି ହେଉଛି। ଆପଣମାନେ ସଚେତନ ହେଲେ ରାଜ୍ୟ ପରିବର୍ତ୍ତନ ହେବ। ମୁଁ ଆଶା କରୁଛି ଆପଣମାନେ ପରିବର୍ତ୍ତନ କରନ୍ତୁ। ମୁଁ এই ପରିବର୍ତ୍ତନ ଉପରେ ଜଣଙ୍କ ସହିତ ଡିସ୍କସନ କରୁଥିଲି। ସେ କହିଲେ ଯେ ସମୟ ପରିବର୍ତ୍ତନ କରିବ। ସମୟ କାହାକୁ ନେଇକିରି ତିଆରି? ନା ଆମେ ହିଁ ତିଆରି କରିବା ସମୟକୁ। ଆମେ ଚାହିଁଲେ ପରିବର୍ତ୍ତନ ହେବ। ପରିବର୍ତ୍ତନ କାହିଁକି ହେବନି? ଆଶା କରୁଛି ଆପଣମାନେ ପରିବର୍ତ୍ତନ ସୁଅରେ ସାମିଲ ହୁଅନ୍ତୁ ଆଉ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।